ସକାଳୁ ବାସି ମୁହଁରେ ସାତ ଥର ଝିଅ ନାମ କହି ସାତ ଢୋକ ପାଣି ପିଇ ଦିଅନ୍ତୁ ଗ୍ୟାରେଣ୍ଟି ଦେଉଛି ଝିଅ ପଟିଯିବ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ନାରୀ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ ସକାଳୁ ବାସି ମୁହଁରେ ମାତ୍ର ସାତ ଥର ତା'ର ନାମ କହି ସାତ ଢୋକ ପାଣି ପିଇ ଦିଅନ୍ତୁ ଗ୍ୟାରେଣ୍ଟି ଦେଉଛି ସେହି ସମୟଠାରୁ ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାକୁ ଲାଗିବ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆଉ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏହି ବସୀକରଣ ଦୁନିଆର ସବୁଠାରୁ ସହଜ କିନ୍ତୁ ମହାଶକ୍ତିଶାଳୀ ବଶୀକରଣ ଏଥିରେ ଆପଣଙ୍କୁ ବେଶି କିଛି କରିବାକୁ ପଡ଼ିବନି କେବଳ ଯେତେବେଳେ ଆପଣ ସକାଳେ ଉଠିବେ ବିନା ହାତ ଗୋଡ଼ ଧୋଇ ବାସି ମୁହଁରେ ସାତ ଥର ଝିଅର ନାମ କହି ସାତଢୋକ ପାଣି ପିଇଦେବେ ତାପରେ ଦେଖିବେ ଚମତ୍କାର ଯେଉଁ ଝିଅ ପଟୁନଥିଲା ଆପଣଙ୍କୁ ଭାଉ ଦେଉନଥିଲା ସେ ଝିଅ କିପରି ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଯେଉଁ ବିବାହିତା ନାରୀକୁ ଆପଣ ଦିନରାତି ଭାବୁଛନ୍ତି ତା'ର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ସେ ନାରୀ ରାତିଦିନ ଆପଣଙ୍କୁ ଫୋନ୍ କରିବ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହୋଇଛି ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ପଟେଇ ପାରିଛି ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ବିନା ମନ୍ତ୍ର ବିନା ତନ୍ତ୍ର ବିନା କିଛି ଜିନିଷ ଖୁଆଇ ପିଆଇ ଘରେ ବସି ବସି ଏହି ବସୀକରଣକୁ ଆପଣ ଅତି ସହଜରେ କରିପାରିବେ ଆଉ ନିଜ ପସନ୍ଦର ସେ ଝିଅ ବା ବିବାହିତା ନାରୀକୁ ପଟେଇ ପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ମଧ୍ୟ ହାସଲ କରିପାରିବେ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ବେଶି କିଛି ସାମଗ୍ରୀର ଆବଶ୍ୟକ ନାହିଁ କେବଳ ଗୋଟିଏ ଗ୍ଲାସ୍ ପାଣି ଆଣିବେ ତାପରେ ମୁଁ ଆପଣଙ୍କୁ କିଛି ପ୍ରୟୋଗ ବିଧି ବତେଇବି ଆପଣ ସେହି ପ୍ରୟୋଗ ବିଧିକୁ ଠିକ୍ ଭାବରେ କରିବେ କିଛି ବି ଭୁଲ ଭାଲ କରିବେନି ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ଠିକ୍ ସେହିପରି କରିବେ ଗ୍ୟାରେଣ୍ଟି ଦେଉଛି ତାପରେ ଦେଖିବେ ଚମତ୍କାର କିପରି ସେହି ସମୟଠାରୁ ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେଉଁ ବି ବାରରେ କରିପାରିବେ କିନ୍ତୁ ଯେବେ ବି କରିବେ ସଖାଳୁ ବାସି ମୁହଁରେ କରିବେ ଠିକ୍ ଅଛି ପ୍ରଥମେ ଆପଣ କ'ଣ କରିବେ ଯେତେବେଳେ ରାତିରେ ଶୋଇବା ପାଇଁ ଯିବେ ଗୋଟିଏ ଗ୍ଲାସ୍ ପାଣି ଆଣିବେ ସେ ପାଣି ଗ୍ଲାସ୍କୁ ନିଜ ଶୋଇବା ଖଟ ତଳେ ଆପଣ ରଖିଦେବେ ଯଦି ଆପଣ ତଳେ ଶୋଉଛନ୍ତି ତେବେ ସେ ପାଣି ଗ୍ଲାସ୍କୁ ନିଜର ମୁଣ୍ଡ ପାଖରେ ରଖି ଶୋଇପଡ଼ିବେ ତାପରେ ଯେତେବେଳେ ସଖାଳୁ ଉଠିବେ ଆପଣ ବିନା ହାତ ଗୋଡ଼ ଧୋଇ বাছি মুহৰে আপোনাৰ পাণিগ্লাছকু দুই হাতৰে ধৰিব আৰু এই মন্ত্ৰক লগাতাৰ সাত থৰ উচ্চাৰণ কৰ ওম ক্লিং ক্লিং শ্ৱা এইপৰিন্ত্ৰ কু মাত্ৰ সাত থৰ পঢ়িব তাৰপৰা সেই পাণিগ্লাছ তিনিথৰ ফুকি দেতিকি কৰি চাৰিব আপোনাৰ যে বা নাৰীক ভাল পাওঁ যা কু বছীকৰণ কৰিব মনে মনে ভাবিব ତାପରେ ତା'ର ନାମ ମାତ୍ର ଗୋଟିଏ ଥର ଉଚ୍ଚାରଣ କରିବେ ଆଉ ଗୋଟିଏ ଢୋକ ପାଣି ପିଇବେ ଏହିପରି ଆପଣ ଗୋଟେ ଗୋଟେ କରି ସାତ ଥର ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଆଉ ସାତ ଢୋକ ପାଣି ପିଇଦେବେ ଏହିପରି ଆପଣ ଲଗାତାର ତିନି ଦିନ ପର୍ଯ୍ୟନ୍ତ ସକାଳୁ ବାସି ମୁହଁରେ କରିବେ ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି କିପରି ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଧନ୍ୟବାଦ